पानी बाउल पानी जय जगन्नाथ सांग माने शुभ सकाळ रात्रिरु वर्षा लागि रहिछि पानी पाग आज भलो नाही रात्रि रे भी जोर असराटिए हे जाइछि तेनु आज पवित्र मकर संक्रांति रे केते कोन काम करिवार थिला सबु वर्षा जेमिति बिगाड़ी देला सांग माने आज मध्ये गोटे भोजीर बराद थिला अमर से बरगछ पाखरे बिल कादू हो जाइछि एवं वर्षा रे उदा संपूर्ण रूपे से जगह हो जाइछि देखिबा कोठी अन्य जगार भोजीर बराद करिबा भारत बर्षरे मकर संक्रांति धूमधाम रे पालन करा जाए दक्षिण भारत रे पोंगल नाम रे एहा नामित एवं ओडिसा रो मयूरभंज जिल्ला रे एहा एक विशिष्ट पर्व मध्य अटे श्री जगन्नाथ पाखरे एवं गाँ गंडा पुरपल्ली रे मकर चाउल भोग हुए मकर संक्रांति रे आमे माने गुड़ी सबू उड़ाऊ आ मकर संक्रांति जेतेबेले आसे गुड़ी पूर्व प्रस्तुत हो रही था बिल सब आम सूता लगे उड़ू आए तो पग एमती पगरे कि कड़ो आज जहाँ जना जाब ना तथा तो चेष्टा करवा जदि पग बदले परिवर्तन हुए सबकि संभव हम भोजी केमी कौन हम बर्षा हूँ पाल कौन संभाल टे टे हूँ कादू हो जाए बिल चुले फुले सब ओदा तो आम चुले करदे कौन कर बरगछ चुले बेगर हाँ हम तु गाधेबुन कि आज है नट आऊा कर चुली ना सही काना देज देख ली पर आउटा पनी की कालिया जा आने जा कालिया कोन ठाकुर ही बसी गेलानी हेई जा आन जा नटो जाओ जाओ हेई जे तमा आदे रखो आदे रखो आदे तमा रखो पूरा दुल्ली ता जाई फास्ट काटु छी दुल्ली सोइला आओ टमाटर आउ केते अछि अल्प करथि तू जेंती झुडंग काटुचु से बर्षे पाई दे काना को देख धरला तो एका थे पनिक रे मारा ना कौन काना सब प्रकार बाधा प्रतिबंधक दे आज दिन टी जमी गति करुची बर्षा तो होगला से बट पाखे कादू हो जा बिल भी ओदा हो जाए पाने जाटे भोजी करवा संभवपर है तेणु प्रायत एमती दो दो पांचरे दो दो पांचरे ये जगार भोजीटे आमर कान्हा घर आगे आम कहल गोटा इच्छा होतारे टे भोजीटा टे भल धरण करूँ अरुआ डालमा खटा टिके बहुत विलम्बरे आज करा जा खटा ही फुटला कंता लंका देखिक पका लंका
ପାଣି ତ ଲାଗିଲା ନା କାଳିଆ କଣ କ୍ରିକେଟ ଖେଳୁଛୁ ଏଠି ନା କଣ ବାଇଗଣ କାଟିକି ତା ଦେହରେ ପୁରେଇବନି ହେଲା ବାଇଗଣଟା ଅଲଗା କଟା ହବ ଲାଷ୍ଟ ଆଳୁ କାଟ ଆଳୁ କଟା ହବ ଯେ ଆଳୁ ଛୋଟ ସାଇଜ ହବ ଧନ ଗାଧେଇ ପଳେଇ ଆସିଲ ହଁ ନୂଆ ଡ୍ରେସ ପିନ୍ଧି ପଳେଇ ଯାଇଛି ଲିଟିଲ ବି ସେଠି ବ ସେଠି କାନା ନା ପାଇବ ହଁ ଆଲମାରୀ ବାହାର କଲ ଧନବା ସକାଳେ କହିଲା ପାଲ ବାନ୍ଧି କର ବୁଝିଲୁ କାନା କହୁଛି ପାଲ ବାନ୍ଧି ଆମେ କରିଦବାନି ସେଠି ପୁଣି କାଣ କଲା ଇଏ ପାଗରେ ଗ୍ୟାରେଣ୍ଟି ନାହିଁ ପୁଣି ବର୍ଷା ହବ ପିଲାମାନେ ଛୋଟ ଗଲା ଅଦା ଛେଚା ହେଇଛି ଛେଚି ଦିଅ ଅଦା ଛେଚିକିରି ଆଣ ଭଲ ଅଦା ଆମ୍ବ ଅଦା ବଟା ଚାଲିଛି ବର୍ତ୍ତମାନ ଅଦା ହଳଦୀ ସବୁ ପଡ଼ିଗଲା ହବ ହବ ସେଠି ପଠା ଥାଉ ଦେଖିବା ପଛରେ ଦେଖ ଧନ ତଳକୁ ନେଇ ଚାଲ ଏ ଖାଲି ପାଚିଲାଉ ନବୁ କେତେ ଓଉ ପଡିଛି ଦେଖୁନୁ ଏଦିନେ କଣ ଆଉ ଓଉ ଭଲ ଲାଗିବ ଆଉ ଥରେ ମାର ମାର ପତ୍ର କଟାକଟି ସାଙ୍ଗମାନେ ସରିଲା ଏବେ ଚାଲୁ ନଟିଆ କଣ ମଶା କାମୁଡ଼ିଲେଣି ମଶା ସେଇଟା କାନ୍ଧରେ ପକା ନା କଷିଲେ କଣ ଚାଲ କଣ ଗଗି ଭାଇ କୁଆଡେ ବାହାରିଲଣି ସବୁ ଜାଳ ପତ୍ର ନାଇଁ ଭୋଜି ମକର ସଂକ୍ରାନ୍ତି ବଣ ଭୋଜି କରିବ ପାଣିପାଗ ଏମିତି ହେଲା ସବୁ ବରବାଦ କରିଦେଲା ପାଗ ଦେଖିକି ଆଉ ଗୋଟେ ବଡ଼ ଅସୁବିଧାରେ ହବ ଆଉ ହଉ ଯାଅ କଣ ଛିଣ୍ଡେଇ ଯାହା ବଳିଆ ଗୋଟେ ଆଜି ମକର ସଂକ୍ରାନ୍ତି ଗୁଡି ତ ଉଡେଇବା ଷ୍ଟାର୍ଟ କଲା କାଳିଆ ଉଡୁଛି ଏ କାଳିଆ ଉଡିଲା ରେ ଆଉ ଛାଡ଼ ସୂତା ଛାଡ଼ ଏ ମୁଣ୍ଡରେ ବାଛୁରୀ କେମିତି ଦୌଡୁଛି ହଁ ନାଇଁ ଉଡିଲାଣି ଭଲ ସୂତା ଛାଡ଼ ସୂତା ଛାଡ଼ ହଁ କଲର୍ ଠିକ ଅଛି
ବୁଧ ବାବୁ କୁଆଡେ ଫ୍ୟାମିଲି ନେଇକି ଯାଉଥିଲ ଏଇନା? ଶ୍ୱଶୁର ଘରକୁ, ମକର ସଂକ୍ରାନ୍ତି ଶ୍ୱଶୁର ଘରକୁ ଛାଡ଼ିକିରି ଆଇଲ ତାକୁ? ଆଉ ଇଏ ତ ପାଗ ତ ସବୁ ବରବାଦ ହେଇଗଲା ଆମର ପ୍ଲାନିଂ, ଆଉ ଇଏ ପାଲ ଟଙ୍କା ହେଇ ଚାଲିଛି ରୋଷେଇ ଆଉ ଇଚ୍ଛା ଭାଙ୍ଗିଦେଲା ପାଗ କାଲୁଆ ପାଗ ଭାରି ଶୀତ ହଉଛି। କାନା ବର୍ତ୍ତମାନ ସାଲାଡ ପ୍ରସ୍ତୁତିରେ ବ୍ୟସ୍ତ। କାକୁଡ଼ି କ'ଣ କଲ? ବ୍ୟାଗରେ ଅଛି। ବୁଧାବୁ ଆଉ କ'ଣ ଖବର କୁହ ତମର? ଭଲ ସାର, ଭଲ ସାର। ଆଜ୍ଞା, ତମର ତ ସବୁ ଭଲ। ପକା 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 ଫୁଟିଲା ରେ ଲଙ୍କା ବା ସମେତ ଅରୁଆ ସାଙ୍ଗକୁ ଡାଲମାକୁ ମାଗିବେ ଦିଟା ଲେଖା ଲଙ୍କା ଦିଅ। ସବୁ ଲଙ୍କା ପକା ନରଗିସ ଚାଉଳଟା ଭଲ। କିଏ ନରଗିସ ଚାଉଳ ଯାଉ ହବ? ପୁରା ଭୋଜି ବର୍ତ୍ତମାନ ଆମର ରୋଷେଇ ସରିବା ଉପରେ। କାନା କେତେ ଦୂର ଗଲା? ନାଇଁ କାକୁଡ଼ି ଚୋପା ଛଡ଼ା ନା, କାକୁଡ଼ି କାଇଁ ଚୋପା ଛଡ଼ୁ? ନାଇଁ କଣ କହୁଛୁ ସାର? କାହାକୁ? ହୀରାକୁ ପାଟି କରିବା? ହୀରା ତାର କଞ୍ଚା ଲଙ୍କା ଦିଅ। ହଁ ଚାମଚ ଆଣିଯାଏ ତମେ ପିଲାଙ୍କୁ ଦେଖିକି ଦେବୁ ତ। ହଁ ଅଳପ ଅଳପ ଦେ। ସବୁ ଖାଇକି ଯିବୁ? ଭାତ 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 ତଳେ ଅଛି ଖାଉନୁ? ଭାତ ତ କଣ ଖା ସେତି ଖା ପୁମ୍ପୁଡି ପୁମ୍ପୁଡି ଖାଇଦେ ନଈ ପହଁରିବୁ। ଲଙ୍କା ଦେବୁ କାଳିଆ? ନଟିଆ କଣ କେମିତି ଟେଷ୍ଟ ହେଇଛି କହ? ଭଲ ହେଇତ? ଆଉ ବହୁ ପରିଶ୍ରମ ସକାଳୁ ହେଲାଣି, ବର୍ଷା ପାଗରେ ଏମିତି ଆଉ କଣ କରିବା? ଏବେ ଟିକେ ବର୍ଷା ଛାଡ଼ିଯାଇଛି। ନନାଙ୍କର ଡାଲମା ମହୁ ଆଇବା ଶେଷରେ ତିନି ଜଣ ପିଲା ଆମର ରହିଯାଇଥିଲେ, ଏକରେ କାହ୍ନା, ଦୁଇରେ ଜଗା, ଟୁଲଣ, ଏକାଥରେ ନେଇଯାଇଛି ଆଉ ପଛକୁ ଯେମିତି ଲାଗିବନି। ଚଟିଆ ତାଙ୍କ କଥା ତୁ ବୁଝୁ, ଆଉ କିଏ ବୁଝିବ? ବୁଝି ସରିଲା। ଆଉ ଆପଣମାନେ ଯଦି ଭିଡିଓକୁ ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ ଭାବରେ କରିବେ। ତାଙ୍କମାନେ ଭୋଜି ତ ସରିଲା, ଯାହା ଇଚ୍ଛା ଥିଲା ତା ତ ପୂରଣ ହେଲାନି, ବାଧା ପ୍ରତିବନ୍ଧକ ସତ୍ତ୍ୱେ ସବୁ ପ୍ରକାର କାର୍ଯ୍ୟ ସମାପ୍ତି ହେଲା, ପିଲାମାନେ ଖାଇକିରି ସବୁ ଗଲେଣି।
ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଆଗକୁ ବରଗଛ ପାଖରେ ଭୋଜି ହେବ, ଦେଖିବେ। ଆଉ ଗୋଟେ କଥା ହେଉଛି, ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।